ଆମେ ଫୋନ୍ କରୁ କରୁ ବହୁତ ଭିତରକୁ ପଳେଇ ଆସିଥିଲେ। ପ୍ରବଳ ଶୋଷ ଲାଗିଲା। ଶୋଷ ଲାଗିବାରୁ ଶାଳ ଗଛର ଦାଣ୍ଠି, ଶାଳ ଗଛର କାଠିକୁ ଚିବେଇଲା ଦ୍ୱାରା ଶୋଷ କମିଯାଉଛି। ଏ ବାବୁ ଆମର ଦାନ୍ତ କାଠି ଚିବଉଛନ୍ତି ଶୋଷ ଲାଗିବାରୁ। ଗାର୍ଡ଼ ବାବୁ ବି, ସିଏ ବି ଗୋଟେ ଦାନ୍ତ କାଠି ଭାଙ୍ଗିଲେ, ଚିବେଇ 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 ଶୋଷ ଲାଗୁଛି। ବର୍ତ୍ତମାନ ମୁଁ କିଛି ପତ୍ରର ଟେମ୍ଫି ଭାଙ୍ଗିବି। ଏ କଞ୍ଚି ଗୁଡ଼ା ନା ପାକଳ ଗୁଡ଼ା? କଞ୍ଚି ହେଲେ ବି ପାକଳ ହେଲେ ବି ଚଳିବ। କଷା କଷା ଲାଗୁଛି। ମାନେ ଯୋଉଠି ପାଣି ନାହିଁ ସେଠି ଏମିତି ଚାଲିବ। ଆଉ ଶୋଷ ବି ମେଣ୍ଟେଇ ଦେଉଛି। କୋଉପଟେ ରାସ୍ତା? ଏପଟେ। ଏଟା ଡାହାଣ ପଟେ।